Boom, boom, bro. ତଳେ ଆମର ଲେଗ୍ ପିସ୍ ଅଛି ମଧ୍ୟ ଏଇଟା କ'ଣ ଦେବି ମିନିଟ୍ ଗୋଟେ ପିସ୍ ପ୍ରାଇସ୍ ହେଉଛି 40 rupees 40 rupees ଲେଗ୍ ପିସ୍ ଥରେ ଯିଏ ଖାଇବ ସେକେଣ୍ଡ ଥର ଆସି ଖାଇବ ଆସି ମୋର ଏଇ ଦେଢ଼ ବର୍ଷ ହେଇଗଲା ସେଠି ଖାଇବା ଆସି 6 piece 30 baht 4 piece 20 baht 12 piece 60 baht ପୁରା କ୍ୱାଲିଟି ଜିନିଷ ଖାଇବା ଜିନିଷ ଭଲ ମାନେ ବିଶ୍ୱରଞ୍ଜନ ସାହୁ ତ ଆମର ସାନ ଭାଇ ଦିବ୍ୟରଞ୍ଜନ ସାହୁ ତ ଆମର ଏଇଟା ନୟାପଲ୍ଲୀ IRC ସ୍କୁଲ ଫ୍ରଣ୍ଟ ତ ଦୋକାନ ହେଉଛି IRC ସ୍ପେଶାଲ ଚିକେନ ପକୋଡ଼ା ତ ଆମର ଏଇଟା ହେଇଗଲାଣି 4 to 5 years ହେଇଗଲାଣି ଏଠି ତ ଆମର ଷ୍ଟାର୍ଟିଂରୁ ବି ଚାଲି ଆସିଛି 6 piece 30 baht ଆଉ 12 piece 60 baht ଆଉ ଟିକେ କମ୍ ଗୋଟେ ପ୍ରାଇସ୍ ଆସି ଆଗି 20 baht 4 piece କାରଣ ଯେହେତୁ ମିଡ଼ିଲ ଆସୁଛନ୍ତି ଧନୀ ଆସୁଛନ୍ତି ତ ସମସ୍ତେ ଆମର ଟିକେ ବାଫର୍ଡ ପ୍ରାଇସ୍ ରଖିଛି ଏବେକା ଦୁନିଆରେ ଯେତିକି ମାନେ ରେଟ୍ ବଢ଼ିଲା ପରେ ମଧ୍ୟ ସେଇ ପ୍ରାଇସ୍ରେ ଆମର ଅଛି ତ ଚାଲିଛି ବି କଷ୍ଟମରଙ୍କର ଆମକୁ କୋପରେସନ୍ କି ଆମର ଠିକ୍ଠାକ୍ ଦେଲେ ଆମକୁ ଠିକ୍ଠାକ୍ ବି ଲାଗୁଛି ସେତିକି ପ୍ରାଇସ୍ ଆମର ଫୁଡ଼୍ ଉପରେ ବହୁତ ଆଗ୍ରହ ତ ଆମେ ଚିନ୍ତା କଲୁ ଷ୍ଟାର୍ଟିଂ ତ କମ୍ ଯାଇଥିଲା ଷ୍ଟାର୍ଟିଂ ଫାଷ୍ଟ ହେଇଥିଲା 5 kilo ତ ଆମେ ଚାହୁଁଥିଲୁ କଷ୍ଟମର ଯେମିତି ଭଲ କ୍ୱାଲିଟି ଆଉ କ୍ୱାଣ୍ଟିଟି ଠିକ୍ ରହିବା ଦରକାର ତ ସେଇ ହିସାବରେ ଚାଲି ଚାଲିଲେ ଆଜି ପର୍ଯ୍ୟନ୍ତ ମଧ୍ୟ ଠିକ୍ଠାକ୍ ହେଇପାରିଛି ସେଇ କ୍ୱାଲିଟି ରହିଛି ଆଉ ସେଇ ମେଣ୍ଟେନ୍ ବି ଚାଲିଛି ଠିକ୍ଠାକ୍ ସେମ୍ ପ୍ରାଇସ୍ ତ ଆଜି 5 years ହେଇଗଲାଣି ଆଉ ନିଜେ ଗୋଟେ ମାଇଣ୍ଡ ସେଟ୍ ଅପ୍ କରିଛି ନିଜେ କରୁ କରୁ ହିଁ ଆରାମ ଚାଲିଛି ସେଇ ଉପରେ ଫୁଡ଼ ଉପରେ ଆଉ ସେଥିରେ ଆମେ ଚିକେନ୍ ପକୋଡ଼ା ପିଆଜ ଚଟ୍ ମସଲା ଲୁଣ ହାତଟା ଚଟ୍ନି ହଁ ଗୋଟେ ହେଉଛି ମିକ୍ସ ଆଉ ଗୋଟେ ହଁ ଏଇଟା ମିକ୍ସ ଚଟ୍ନି
ଏଇଟା ଆମର ପୋଦିନା ଆଉ ରାଗ ଏଇଟା ମିଠା ତ ଏବେ ସାର୍ ଆମେ ବାରର ତଥାପି 180 କିଣି ଯାଉଛୁ 70-80 କିଣି ଯାଉଛୁ ଆଜ୍ଞା। ଆମର ଖାଲି ସପ୍ତାହରେ ଖାଲି ମଣ୍ଡେ ହିଁ ବନ୍ଦ ରହୁଛି ଆଉ ସବୁବେଳେ ଖୋଲା ଅପ୍ଟ 4ଟାରୁ ଅପ୍ଟ 10ଟା ଷ୍ଟାର୍ଟିଂ 4ଟାରୁ ହେଉଛି ଆଜ୍ଞା। ନାଇଁ ବଢା ବଢେ ହଁ ଗରମ ଖାଇବ କ'ଣ କହିଲେ ନେବ ନା ଚଟନିର ପୁରା ଖଟା ମିଠା ଟେଷ୍ଟ ଟିକେ ଆସୁଛି ରାଗ ଟିକେ ରହୁଛି ପକୋଡ଼ା ବେଶୀ ତେଲ ଲାଗୁନି କ୍ରିସ୍ପି ଅଛି ଗହମ ଗହମ ପୁରା ମାନେ କିସ କୁହ ନା ସେଇ ଟାଇପ୍ର ଇଏଟା ଆସୁନି ଘର ଭଳିଆ ଟେଷ୍ଟଟା ଟିକେ ଆସୁଛି ଆଉ ନର୍ମାଲ ପୁରା ଚିକେନ୍ ଚଟଣିଟା ପୁରା ବଢ଼ିଆ ଲାଗେ ପରଫେକ୍ଟ ଅଛି ଚଟଣି।